ਜਿਹੜੀਆਂ ਇੱਥੇ ਲੈ ਜਾਂਦਾ ਤੇਰੇ ਉੱਪਰ ਦਾ ସେଗା ତୁମ ସେଗା ଧୋଇ ଧୋଇ ଖାଇବ ଏମିତିରେ ଖାଇବନି ହେଲା କେଠି ମୁଜି ପକେଇବ ହେଇଗଲା ସେ ଏଗାର ପ୍ରକାର ନେଇଯିବ ଆମର ଗୋଟେ ମଜା କଥା ଜଣେ ଆମ ତରଭୁଜ ଖାଇତେ ଖାଇତେ ତା ଦାନ୍ତ ଉଡିଗଲା ଦାନ୍ତ ଭାଙ୍ଗିଗଲା ଦାନ୍ତ ଭାଙ୍ଗିଗଲା ତରଭୁଜ ଖାଇତେ ଖାଇତେ ତ ପାଣି ବି ନୁହେଁ ତରଭୁଜଟା ତରଭୁଜ ଖାଇତେ ଖାଇତେ ଗୁଡୁ ଆମ ଦାନ୍ତ ଉଠିଗଲା ଉପାଡିଗଲା ପୁରା ଭାଙ୍ଗିଗଲା ବୋଲୁଥିଲା ଆମର ବାଥରୁମରେ ଯେହେତୁ ମିସ୍ତ୍ରୀ ଲାଗିଛନ୍ତି ମୁଁ ହେ ଟାଙ୍କି ପାଖକୁ ଛାତ ଉପରକୁ ଗଗ୍ର ନେଇକି ଚାଲି ଆସିଛି ପାଣି ନେଇକି ଥଣ୍ଡା ପାଣି କୁଲ କୁଲ ବାହାରିଗଲା
ଯେତେ ସବୁ ଫଳ କେତେ ହବ କେତେ ଖାଇ ଦିଅ ଚିନିରେ ଦିଅ ଟିକେ ପକେଇଲି ତାର ସଜବା ସବୁ ନଉଛି।